ସମସ୍ତଙ୍କୁ ମୋର ନମସ୍କାର। ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି। ସମସ୍ତେ ତ ମଟର ତରକାରୀ ବନେଇଥିବେ ବା ଘୁଗୁନି। ସବୁବେଳେ ତ ଆପଣମାନେ ମସଲା ବାଟିକିରି ଘୁଗୁନି ପ୍ରସ୍ତୁତ କରୁଥିବେ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଛେଚା ମସଲା ଦେଇକି ଆମର ମଟର ତରକାରୀ ବା ଘୁଗୁନି। ହଁ, ଏଠି ମୁଁ ମଟରକୁ ତିନ୍ତେଇକି ରାତିରୁ ରଖିଦେଇଥିଲି। ତ ତାକୁ ମୁଁ ଲୁଣ ହଳଦୀ ପକାଇକି, ପାଣି ଦେଇକି ତାକୁ ସିଝେଇବାକୁ ବସେଇଦେଲି ପ୍ରେସର୍ କୁକର୍ରେ। ତ ସିଏ ସିଝିଯିବ। ଏବେ ମଟରଟା ସିଝିବା ଭିତରେ ଚାଲନ୍ତୁ ପ୍ରସ୍ତୁତ କରିଦେବା ଆମେ ଏବେ ମସଲା। ଏଠି ମୁଁ ଗୋଟେ କଟା ପିଆଜ, 2ଟା ଟମାଟୋ, କିଛି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ରସୁଣ ନେଇଯାଇଛି। ଏଠି ମୁଁ କଡ଼େଇ ଗରମ ହେଲାରେ ସେଥିରେ ସୋରିଷ ତେଲ ପକାଇ ଦେଇଥିଲି। ସୋରିଷ ତେଲରେ ମଟର ତରକାରୀଟା କଲେ ଭଲ ଲାଗେ। ଏବେ ମୁଁ ସେଇ ତେଲରେ କିଛି ଫୁଟଣ ପକାଇଦେଲି। ଫୁଟଣ ପକାଇ ସାରିଲା ପରେ ସେଥିରେ କିଛି କଟା ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାକୁ ଟିକେ ଭାଜିଲି। ତାପରେ ଏଠି ମୁଁ ରସୁଣ ଅଦାକୁ ଟିକେ ଛେଚିଦେବି। ଏବେ ସେଇ ଏଇ ଛେଚା ମସଲାଟା ହିଁ ଦେଇକି ତରକାରୀଟା ହେବ। ଏଠି ମୁଁ ଛେଚି ଛେଚି ସାରିଲା ପରେ ସେ ମସଲାଟାକୁ ମୁଁ ଆଡ଼୍ କଲି। ଏବେ ସେଇ ମସଲାରେ ମୁଁ କିଛି ଅଳ୍ପ କିଛି ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିଦେଇକି ତାକୁ ଟିକେ ଭଲସେ କଷିବା। କଷିକିରି ସେଥିରେ କିଛି କଟା ଟମାଟୋ ମୁଁ ପକାଇବି। 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଏବେ ପକାଇଦେଲି। ଏବେ ଟିକେ ତାକୁ ଏପଟ ସେପଟ କରି ଭଲସେ ଟିକେ ଭାଜିବା। ଭାଜିଦେଲେ ସେଥିରେ ଟିକେ ଲୁଣ ହଳଦୀ ତାକୁ ଦେଇଦେବା। ଲୁଣ ହଳଦୀଟା ପକାଇଦେଲେ ସେଇଟା ଟିକେ ମସଲାଟା ଜଲ୍ଦି ସିଝିଯିବ, ଭଲସେ ତା ଦେହରେ ମିକ୍ସ ହେଇଯିବ, ଟମାଟୋ ବି ଭଲସେ ସିଝିଯିବ। ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ସେଥିରେ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ଏଥିରେ ଆଡ଼୍ କରିବି। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିକି ତାକୁ ଟିକେ ଟିକେ ଭଲସେ ଟିକେ ଭାଜି ଦେଇକି କଷିଦେବା। ଟିକେ କଷି ଦେଇକି ଏବେ ଟିକେ ତାକୁ ଭଲସେ କଷିଦେବା। କଷି ଦେଇକି ତାକୁ ଟିକେ ଗୋଟେ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଲେ ସେ ଜଲ୍ଦି ମସଲାଟା ସିଝିଯିବ, ତ ଜଲ୍ଦି କଷି ହେଇଯିବ। ଆଉ ମସଲାଟି କଷି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି ରଖିଥିବା ମଟରଟାକୁ ତାକୁ ଆଡ଼୍ କରିବା ସେଥିରେ। ଆଡ଼୍ କରିକି ସେଥିରେ ଭଲସେ ଟିକେ ଏପଟ ସେପଟ କରିଦେବା। ତାକୁ ଗରମ ପାଣି ସେଥିରେ ଟିକେ ଦେବା। ମଟର ତରକାରୀରେ ଗରମ ପାଣିଟା ଦେଲେ ତା ଟେଷ୍ଟଟା ଆଉ ଟିକେ ଏନହାନ୍ସ ହୁଏ। ତ ଏଠି ମୁଁ ଗରମ ପାଣି କରି ରଖିଥିଲି। ସେଇ ଗରମ ପାଣିରେ ତାକୁ ସେଥିରେ ସେଇ ତରକାରୀରେ ଦେଇଦେଇଛି। ଏବେ ଏବେ ତାକୁ ମୁଁ ଭଲସେ ମିକ୍ସ କଲି। ମିଶିଲା, ସେଥିରେ ଫୁଟିଲା ପରେ ଏଠି ମୁଁ କିଛି ଗରମ ମସଲା ଗୁଣ୍ଡ ପକାଇଛି, ଯେଉଁଟାକି ମୁଁ ଘରେ ବନେଇଥିଲି, ହୋମମେଡ଼୍ ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ କିଛି କଟା ଧନିଆ ପତ୍ର ଏଠି ମୁଁ ପକାଇ ଦେଇଛି। ଏବେ ତ ତରକାରୀ ଆମର ବସିକି ହେଇଗଲାଣି। ତ ଏବେ ଆସନ୍ତୁ ପ୍ରସ୍ତୁତ କରିବା ଇଡ଼ଲି। ଏଠି ମୁଁ ଇଡ଼ଲିର ବ୍ୟାଟରଟା ରାତିରେ ହିଁ ପ୍ରସ୍ତୁତ କରି ରଖିଥିଲି। ତ ଏଠି ମୁଁ ଇଡ଼ଲି ଛାଞ୍ଚରେ ଟିକେ ତେଲ ମାରିଦେଲି, ଗ୍ରୀସ୍ କରିଦେଲି। ତାପରେ ସେଥିରେ ଇଡ଼ଲିର ଯେଉଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲି ରାତିରୁ, ସେଥିରେ ଟିକେ ଦେଇଦେଲି। ଏବେ ତାକୁ ସିଝିବା ପାଇଁକା ବସେଇଦେବା। 5-10 ମିନିଟ୍ରେ ସିଝିଯିବ ଇଡ଼ଲିଟା ଆମର। ସିଝିଗଲେ ତାକୁ କାଢ଼ିଦେବା। ଆଉ ଏଠି ମୋର ରେଡ଼ି ହେଇଯାଇଛି ଇଡ଼ଲି। ଏବେ ତାକୁ ମୁଁ କାଢ଼ିଦେଲି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଇଡ଼ଲି ସହିତ ଘୁଗୁନି। ସମସ୍ତଙ୍କୁ କେମିତି ଲାଗିଲା ମୋର ଏଇ ଲଙ୍ଗ୍ ଭିଡ଼ିଓଟି? ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ। Thank you for watching. Jay Shri Jagannath.